ଏବେ କଣ ପଢିବା କହ ତ? ଗୋଟେ ଗପ ପଢିବା କିସ? ଗପ ପଢିବା ହେଲା। ପଢିବା ବି ମୁଁ କହିମି ତ ସମସ୍ତେ ଶୁଣିବ ଆଉ ଶେଷରେ କଣ ଶିଖିଲ ମତେ କହିବ ହେଲା। ଯଦି ଗପଟା ଭଲ ଲାଗିଲା ସମସ୍ତେ ତାଳି ମାରିବ। ଗପଟା ଆରମ୍ଭ କରିବା। ହଉ। ଗୋଟେ ରଙ୍ଗୀନ ସହର ଥିଲା ହେଲା। ସେଇ ସହରରେ 3 ଜଣ ସାଙ୍ଗ ରହୁଥିଲେ। ସେମାନଙ୍କ ନାଁ କଣ ଥିଲା? ସନି, ଲକି ଆଉ ହନି ଥିଲା ହେଲା। ଯେମିତି ତୁମର ସବୁ ସାଙ୍ଗ ଥାଅ ସମସ୍ତେ ସାଙ୍ଗରେ ଖେଳ ନା ନାହିଁ, ସେମିତି ସେମାନେ ବି ସବୁଦିନ ସାଙ୍ଗରେ ଖେଳନ୍ତି, କେହି କାହାଠୁ ଅଲଗା ହୁଅନ୍ତିନି। ସବୁଦିନ ସକାଳେ ସେମାନେ ଗୋଟେ ଖୋଲା ପଡ଼ିଆ ଯାଇକି ଖରାରେ ଖେଳନ୍ତି। ତାଙ୍କ ସ୍କୁଲ ପାଖରେ, ତମ ସ୍କୁଲ ପାଖରେ କଣ ଅଛି? ଘର ଅଛି। ତ ତାଙ୍କ ସ୍କୁଲ ପାଖରେ କଣ ଅଛି? ଗୋଟେ ଜଙ୍ଗଲ ଅଛି ହେଲା। ସେମାନେ ସେଇ ଜଙ୍ଗଲକୁ ଯିବା ପାଇଁ ସବୁଦିନ ଚିନ୍ତା କରନ୍ତି ହେଲେ ଯାଇପାରନ୍ତିନି। ଦିନେ ସକାଳେ କଣ ହେଇଛି? ସେମାନେ ସେଇ ଜଙ୍ଗଲକୁ ଯିବା ପାଇଁ ଚିନ୍ତା କଲେ। ଆଉ ଜଙ୍ଗଲକୁ ଗଲା ମାନେ କଣ? ଖାଇବାକୁ ନେଇକି ଯିବା ପାଇଁ ପଡ଼ିବ। ଜଙ୍ଗଲ କଣ ଖାଇବା ସବୁ ଥିବ କି? ସେମିତି ବିଷାକ୍ତ ଜିନିଷ ଥିବ। ସେମାନେ ସବୁ ପାଉଁରୁଟି ବିସ୍କୁଟ ତାଙ୍କର ବାସ୍କେଟରେ ସବୁ ଫୁଲ କରିକି ନେଇଗଲେ। ସେମାନେ ଏକା ଗଲେନି, ତାଙ୍କର ଆଉ 3 ଜଣ ସାଙ୍ଗକୁ ନେଇଗଲେ। 3 ଜଣ ସାଙ୍ଗ କିଏ? ସେମାନେ ମଣିଷ ନୁହେଁ, ସେଇ ଜଙ୍ଗଲରେ 3 ପଶୁ, ଗୋଟେ ଡ୍ରାଗନ, ଆଉ ଗୋଟେ ବଦମାସ ଠେକୁଆ, ଆଉ ଗୋଟେ ବୁଦ୍ଧିମାନ ପେଚା। ସେ ପେଚାର ବହୁତ ବୁଦ୍ଧି। ସେମାନେ ବାହାରି ଗଲେ କେଠିକି? ସେଇ ଜଙ୍ଗଲକୁ। ଜଙ୍ଗଲକୁ ଗଲେ କିଛି ପାଇଁ? ଜଙ୍ଗଲରେ ଗୋଟେ ଯାଦୁଇ ଦୁନିଆ ଅଛି ହେଲା, ସେଠିକି ଦେଖିବା ପାଇଁ ଗଲେ। ସେମାନେ ଜଙ୍ଗଲକୁ ପଶୁ ପଶୁ ଗୋଟେ ବଡ଼ ଗଛରେ ଝୁଣ୍ଟି ପଡିଲେ। ସେମାନେ ଦେଖିଲେ ସେ ଗଛର ଯୋଉ ଗଣ୍ଡିଟା କାଠଟା ସେଟା ସେଟା ଫମ୍ପା ଥିଲା। ଫମ୍ପା ମାନେ କଣ? ଭିତରେ କିଛି ନାହିଁ, ପୁରା ଖାଲି ସେ ଗଣ୍ଡିଟା। ସେମାନେ ଭିତରେ ଦେଖିଲେ, ଭାବିଲେ ଆଜି କିଛି ଥିବ ବୋଧେ। ଏଇ ଦେଖିଲା ଗୋଟେ ଗୁପ୍ତ ଦ୍ୱାର ପାଇଲେ ହେଲା। ଗୋଟେ କବାଟ ଭଳିଆ ଗୋଟେ ଦ୍ୱାର ଥିଲା, କାଠ ଭଳିଆ। ସେ କାଠ ତାଙ୍କୁ କେଇଠି ପହଞ୍ଚେଇବ ନେଇକି? ଯାଦୁଇ ଦୁନିଆରେ। ତମେ କାଠରେ ଦେଖିଥିବ ଯାଦୁଇ ଦୁନିଆ, ଏମିତି ଗୋଟେ ଦ୍ୱାର ଆସିବ, ତା ଭିତରେ ପଶିଗଲେ ଆଉ ଗୋଟେ ଦୁନିଆରେ ଚାଲିଯିବେ। ସେଟା ବି ସେଇ ଭଳିଆ ହେଲା। ସେମାନେ ସମସ୍ତେ କଣ କଲେ ନା ସେଇ ଦ୍ୱାର ଭିତରେ ପଶିଗଲେ। ବହୁତ ବାଧାବିଘ୍ନ ଆସିଲା ହେଲା, ଅସୁବିଧା ଆସିଲା। ଗୋଟେ ଦୋହଲା ପୁଲରେ ସେମାନେ ପାର କରିକି ଗଲେ। ସେ ପୁଲଟା ଏମିତି ହଲୁଥାଏ। ସେ ପୁଲଟିକୁ ବହୁତ କଷ୍ଟ ସେମାନେ ପାର ହେଇକି ଗଲେ। କେମିତି ଗଲେ? ସେଇ ସନି, ହନି ଆଉ କିଏ? ଲକି ଆଉ ସେ 3 ପଶୁ ଥିଲେ। ଡ୍ରାଗନ କିଏ? ଡ୍ରାଗନ, ଠେକୁଆ ଆଉ କିଏ? ପେଚା ହେଲା। ସେମାନେ ସମସ୍ତେ ଦେଖି ପାର ହେଇକି କେଠି ପହଞ୍ଚିଗଲେ? ଗୋଟେ ଯାଦୁଇ ଦୁନିଆରେ ପହଞ୍ଚିଗଲେ ହେଲା। ସେ ଯାଦୁଇ ଦୁନିଆରେ କିଛି ଯାଦୁଇ ନଥିଲା। କଣ ଥିଲା? ସେମାନେ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲେ। ସେ ଜିନିଷଟା ବହୁତ ଚମକୁଥିଲା ହେଲା। ସେଟା ହଉଛି ଗୋଟେ ସିନ୍ଧୁକ ଦେଖିଲେ। ସେ ସିନ୍ଧୁକ ଭିତରେ ସୁନା, ରୂପା, ହୀରା ବହୁତ ଗହଣା ଥିଲା ହେଲା। ସେମାନେ ସେଟା ପାଇକି ବହୁତ ଖୁସି ହେଇଗଲେ। ସେମାନେ ଭାବିଲେ ଆମେ ତ ଖୁସି ହେଲେ, ଆମେ ଏଇ ଜିନିଷ ସବୁ ନେଇକି ଆମର ଯୋଉ ସ୍କୁଲରେ ସାଙ୍ଗମାନେ ଅଛନ୍ତି ସେମାନଙ୍କୁ ବି ବାଣ୍ଟି ଦେବା ହେଲା। ତ ସେମାନେ ସେଗୁଡ଼ା ସବୁ ସାଙ୍ଗମାନଙ୍କୁ ବାଣ୍ଟି ଦେଲେ। ଗପ ଶୁଣିସାର ସମସ୍ତେ। ଗପଟା ଭଲ ଲାଗିଲା? ଗପରୁ କିଛି ଶିଖିବାକୁ କହିପାରିବନି? ହଉ, ଗପରେ ସବୁ ଆମେ କଣ ଶିଖିଲେ ନା ଆମେ ଯଦି କିଛି ଭଲ ଜିନିଷ ସବୁ ଆମ ସବୁ ସାଙ୍ଗମାନଙ୍କ ସହିତ ବାଣ୍ଟିବା ତାହେଲେ ଆମେ ବି ଖୁସି ହେବା, ସାଙ୍ଗମାନେ ବି ଖୁସି ହେବେ। ଆମ ଭିତରେ ଭଲ ପାଇବା ପଡ଼ିବ। ହେଲେ ଆମ ସାଙ୍ଗ ସବୁ କଣ ମଜବୁତ ହବ ନା ନାହିଁ? ବନ୍ଧୁତା ମଜବୁତ ହବ। ଗପରୁ ଏବେ ଭଲ ଜିନିଷ ଶିଖିବା ନା ନାହିଁ? ତ ସବୁ ଗପରୁ ଏମିତି ଭଲ ଜିନିଷ ଶିଖିବା ପାଇଁ ଚେଷ୍ଟା କରିବ ହେଲା। ଭଲ ଲାଗିଲା?